ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରେ ମୋହନ ନାମକ ଏକ ବ୍ୟକ୍ତି ବାସ କରୁଥିଲା। ତାର ମନ ବହୁତ ସରଳ ଓ ପବିତ୍ର ଥିଲା। ସେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାଏ। ଦିନେ ଗ୍ରାମକୁ ଏକ ସାଧୁ ବାବା ଆସିଲେ। ସାଧୁ ବାବା ବହୁତ ଜ୍ଞାନୀ ଓ ତପସ୍ୱୀ ଥିଲେ। ମୋହନ ସାଧୁ ବାବାଙ୍କର ସେବା କରିବା ପାଇଁ ନିଷ୍ପତ୍ତି ନେଲା। ସେ ସବୁଦିନ ତାଙ୍କ ପାଇଁ ପାଣି, ଭୋଜନ ଓ ଫଳ ନେଇକି ଆସୁଥିଲା। ସାଧୁ ବାବା ତାର ସେବାରେ ବହୁତ ପ୍ରଭାବିତ ହେଲେ ଓ ତାକୁ କହିଲେ, ମୋହନ, ମୁଁ ତୁମକୁ ଗୋଟିଏ ବରଦାନ ଦେବାକୁ ଚାହୁଁଛି। ତୁମେ ମୋତେ ଯାହା ମାଗିବ ମୁଁ ତାହା ଦେବି। ମୋହନ ଟିକିଏ ଭାବିକି କହିଲା, ବାବା, ମୋତେ କିଛି ଦରକାର ନାହିଁ। ମୁଁ ତ ଆପଣଙ୍କର ସେବା କରିକି ହିଁ ସନ୍ତୁଷ୍ଟ ଅଛି। ସାଧୁ ବାବା ମୋହନର ଏହି କଥା ଶୁଣି ବହୁତ ପ୍ରଭାବିତ ହେଲେ ଓ କହିଲେ, ତୁମର ମନ ବହୁତ ପବିତ୍ର, କିନ୍ତୁ ମୁଁ ତୁମକୁ ଗୋଟିଏ ବରଦାନ ଦେବି। ମୁଁ ଗୋଟିଏ ଯାଦୁର ମଞ୍ଜି ତୁମକୁ ଦେଉଛି। ଏହାକୁ ନେଇ ତୁମ ଜମିରେ ଲଗାଅ, ତାପରେ ତୁମର ଫସଲ କେବେ ବି ସରିବ ନାହିଁ। ତାପରେ ମୋହନ ସାଧୁ ବାବାଙ୍କ ଠାରୁ ମଞ୍ଜି ନେଇ ତାର ଜମିରେ ଲଗାଏ। କିଛି ଦିନ ପରେ ସେଠାରେ ଗୋଟିଏ ବଡ଼ ବୃକ୍ଷ ହୋଇଯାଏ। ସେହି ବୃକ୍ଷରେ ସୁନାର ଫଳ ଫଳେ। ମୋହନ ସେହି ଫଳକୁ ତୋଳି ଗ୍ରାମର ସମସ୍ତ ଲୋକଙ୍କୁ ବାଣ୍ଟି ଦିଏ। ତାପରେ ଗ୍ରାମରେ କିଏ ବି ଭୋକ ଉପାସରେ ରହିଲେ ନାହିଁ। ଗ୍ରାମର ଲୋକେ ଅତି ଆନନ୍ଦର ସହିତ ଜୀବନଯାପନ କଲେ।